2 ବର୍ଷ ଗଲାନି ରାସ୍ତା ଅବସ୍ଥା ବେହାଲ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମହାଦୁର୍ନୀତି। ଠିକାଦାର ଓ ପ୍ରଶାସନର ମଧୁ ଚନ୍ଦ୍ରିକାରେ ରାସ୍ତା ପାଲଟିଛି ମରଣ ଚନ୍ତା, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଧୀନରେ ଥିବା ବେତନଟିରୁ ମାଣିତ୍ରୀକୁ ଯାଇଥିବା ରାସ୍ତା। ଏହି ରାସ୍ତା ଉପରେ ପ୍ରାୟ 8ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 4,23,91,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି ରାସ୍ତା। ହେଲେ ନିମ୍ନମାନର କାମ ଯୋଗୁଁ କେଉଁଠି ରାସ୍ତା ଫାଟି ଆଁ କଲାଣି ତ ଆଉ କେଉଁଠି ପିଚୁ ଉଠିଯାଇଛି। ଅନ୍ୟପଟେ କାଦୁଅ ପଚପଚ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଅନେକ ଗ୍ରାମବାସୀ। ରାସ୍ତା ତ ହେଲା ପାଖରୁ ତାର ତ ଏଇ ବହୁତ ଦିନ ହେଇଗଲାଣି, ଯିବା ଆସିବା କରିହେଉନି। ତ ଆପଣଙ୍କର ଜଣେ ପାରିଲା ପରେ ଯାଇକି ଆଉ ଜଣେ ପାରିପାରୁଛନ୍ତି। ଦେଖନ୍ତୁ ରାସ୍ତା ତ କଣ୍ଟ୍ରାକ୍ଟର କରୁଛନ୍ତି, ପଇସା କ'ଣ କିଏ ଖାଉଛି ସେଟା ଆମେ ଜାଣିପାରୁନୁ। ରାସ୍ତା ଦେଖନ୍ତୁ ବର୍ଷେ ଭିତରେ ରାସ୍ତା ପୁରା ଡ୍ୟାମେଜ୍ ହେଇଗଲାଣି, ତେଣୁ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକି ଏଠି ଯନ୍ତ୍ରୀମାନେ ପଇସା ଖାଉଛନ୍ତି କି ମନ୍ତ୍ରୀମାନେ ପଇସା ଖାଉଛନ୍ତି ସେଟା ଆମେ ଜାଣିପାରୁନି, କିନ୍ତୁ ଏଇଟା ନିତ୍ୟାନ୍ତ ଆବଶ୍ୟକ। ଏଇଟା ସଜାଡ଼ିଆ ମରାମତି ନିହାତି କରିବା ଦରକାର, ସରକାରଙ୍କର ଏଇଟା ଧ୍ୟାନ ଜମା ଟୋଟାଲି ହିଁ ରହୁନାହିଁ। କେବଳ ସେତିକି ନୁହେଁ, ଗାଁରେ ପାନୀୟ ଜଳ ସୁବିଧା କହିଲେ ମାତ୍ର ଗୋଟିଏ କୂଅ। ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଏହି ପରିତ୍ୟକ୍ତ କୂଅର ପାଣି। ଏହି ରାସ୍ତା କାର୍ଯ୍ୟକୁ ତଦନ୍ତ କରି ଦୁର୍ନୀତିଖୋର ପ୍ରଶାସନ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଇ ପୋଲ ପାଖରୁ ଏପଟକୁ ରାସ୍ତା ଯେଉଁ ହେଇଛି, ମଣିଷ ଯିବା ଆସିବାର ବାଟ କୌଣସି ଦେଖାଯାଉନି। ଗୋଟେ ଗାଡ଼ି ଗଲା ତ ଆଉ 5 ଜଣ ଅଡ଼ିଗୁଛନ୍ତି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। 3 ଜଣ କୁଟ ଖାଇଲେଣି, ପଡ଼ିକି ଆହୁରି ମାନେ 9ଟା ବଜାରେ ଢୁକି ଯାଉଛନ୍ତି, ତଳକୁ ଓହ୍ଲେଇ ଯାଉଛନ୍ତି। ପ୍ରଶାସନକୁ ଜଣାଇଲେ ପରେ ବି ସେ କାହିଁ PW ବାଲା ଆସୁଛନ୍ତି ନା RD ବାଲା ଆସୁଛନ୍ତି, କାହିଁକି ଦେଖାଯାଉନି ଏଇ ରାସ୍ତା? ଏତେ ଯେ ଗତାଗତ ହେଉଛି, ହଜାର ହଜାର ଲୋକ ଯିବା ଆସିବା କରିବା ଭିତରେ ଆପଣ କାହାକି ଦେଖାଯାଉନି ଏ ଦୁନିଆରେ? ଆମର ଏ ଯେଉଁ ରାସ୍ତା ବର୍ତ୍ତମାନ ବର୍ଷେ ଭିତରେ ରାସ୍ତା ହେଇଛି, ବର୍ତ୍ତମାନ ତ ସିଏ ମରଣଯୋତା ସହିତ ସମାନ ହୋଇଯାଇଛି। ଯେ ଏଟା ରାସ୍ତା କଲାବେଳେ ଯେ କିଏ କେତେ ପଇସା ଖାଇଛନ୍ତି ସେଟା ତ ଆମେ ଜାଣିପାରୁନୁ, ଯାହାକି ଆମର କଣ୍ଟ୍ରାକ୍ଟରୀ କି ଆମର ଆଉ ଅନ୍ୟମାନେ ସବୁ ଅଛନ୍ତି, JFI ଯେଉଁ ଅଛନ୍ତି ସବୁ ଅଫିସରମାନେ ବି ସେମାନେ ସବୁ ପଇସା ବାଣ୍ଟି ଲୁଟି ଖାଇଛନ୍ତି, ଯାହାକି ଆଜି ଆମ ରାସ୍ତା ଏହି ଅବସ୍ଥା ପଳାଇ ଆସୁଛି। ଏହି ରାସ୍ତାର ତଦନ୍ତ କେବେ ହେବ ଏବଂ ଅଞ୍ଚଳବାସୀଙ୍କୁ କେବେ ଭଲ ରାସ୍ତାଟିଏ ମିଳିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଟର୍ଟିନ୍।